ବହୁତ ଖୁସି ଅଛି। ଏଇଟା ଗୋଟେ ବହୁତ ଭିନ୍ନ ଧରଣର କାହାଣୀ ଅଛି ଚଳଚ୍ଚିତ୍ରରେ, ଆଉ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେବ, ଆଶାବାଦୀ ଅଛି, ସମସ୍ତଙ୍କୁ ଭଲ ଲାଗିବ। ବହୁତ ଖୁସି ଲାଗୁଛି। ଆଜିର ଦିନର କଥା, ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇକି ଏଇ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ହେବ। ପରିବର୍ତ୍ତନ କ'ଣ? ଆପଣ ଫିଲ୍ମ ଦେଖିଲେ ଜାଣିବେ। ଆପଣ ଷ୍ଟାର କାଷ୍ଟରେ କିଏ କିଏ ରହିଛନ୍ତି? ଆପଣ ଯେହେତୁ ଲିଡ଼ର ରହିଛନ୍ତି, କ'ଣ ଆପଣଙ୍କର ମାନେ ଚରିତ୍ର କ'ଣ ରହିଛି? ଟାଇଟଲ୍ ରୋଲ୍ ପ୍ଲେ କରୁଛି, ବସ୍ କ୍ୟାରେକ୍ଟର୍ ଅଛି, ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ସିନେମାରେ। ମୋର ସୌଭାଗ୍ୟ ମୁଁ ସେମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇବି। ବସ୍ କ'ଣ ଟୋଟାଲ୍ ଫିଲ୍ମରେ ଡୋମିନେଟ୍ କରି ରଖିଛନ୍ତି? ବସ୍ ହେଇଛି। ଆପଣ ଫିଲ୍ମ ରିଲିଜ୍ ହେଲେ ନିଶ୍ଚୟ ଦେଖିବେ, କିନ୍ତୁ ଆଜି ପ୍ରଶାନ୍ତ ଅଙ୍କଲ୍ ଆସିକି ମାନେ ଆମର ଯେଉଁ ମୁହୂର୍ତ୍ତକୁ ଆହୁରି ସ୍ପେଶିଆଲ୍ କରୁଛନ୍ତି। ମୋର ବହୁତ ଇଚ୍ଛା ଥିଲା ଆଣ୍ଡ ଥ୍ୟାଙ୍କ ୟୁ ଭେରି ମଚ୍ ଅଙ୍କଲ୍, ଆଇ ଏମ୍ ଗ୍ରେଟଫୁଲ୍ ଟୁ ୟୁ। ଆପଣ ଆଜି ଆସିଲେ, ସମୟ ଦେଲେ, ସୁଲୋଚନା ଅପା ବି ଆସିଲେ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ପୋଷ୍ଟରରୁ ଯାହା ଜଣାପଡ଼ୁଛି ଗୋଟେ ଦମଦାର ଲୁକ୍ରେ ଆପଣ ଆସୁଛନ୍ତି, ମୁଁ ଜଣେ ଷ୍ଟୋରୀ ଶୁଣିଲି। ଆକ୍ଚୁଆଲି ଆମର ବର୍ଷକର ଷ୍ଟୋରୀ, ବହୁତ ଦିନ ପ୍ଲାନ୍ କରିଛି ଷ୍ଟୋରୀ କରିବା ପାଇଁ। ତ ସୁନ୍ଦର କାହାଣୀଟିଏ ଆପଣ ଲାଗିବ, ଗୋଟେ ରିଅଲି ଗୋଟେ ରିଚ୍ ଗୋଟେ ଫିଲ୍ମ ତିଆରି ହେଉଛି। ପୁରା ନାରୀକୁ ନେଇକି ନାରୀ ଭଳିଆ ରୁଲ୍ କରୁଛନ୍ତି ଓଡ଼ିଶାରେ। ଆକ୍ଚୁଆଲି ଆଜିର ଦୁନିଆରେ କହନ୍ତି ଲୋକ ନାରୀମାନେ ତଳକୁ ପଳାଇଲେ, ନା ଜମାରୁ ନୁହଁ, ନାରୀ ଶକ୍ତି ବହୁତ ପାୱାରଫୁଲ ଆଜିର। ତ ସେଇ ତାକୁ ନେଇ ଗୋଟେ ଷ୍ଟୋରୀ, ବହୁତ ସୁନ୍ଦର କାହାଣୀଟିଏ, ଆଉ ବର୍ଷା ତ ନିଜେ ଲେଖିଛନ୍ତି। ତ ଆମେ ବର୍ଷ ପରେ ନାଁଟେ ବାଛିଲୁ, ନାଁ କ'ଣ ଦେବୁ? ତ ଲାଷ୍ଟକୁ ମନକୁ ଆସିଲା ବସ୍। ଏ ରିଅଲି ମାନେ କାଲି ଦିନକରେ ପୁରା ଭାଇରାଲ୍ ହେଇଯାଇଛି ଏନା। ତ ଆମର ବସ୍ ସମସ୍ତଙ୍କୁ ଆପ୍ରିସିଏଟ୍ କଲେ, ମୋତେ ଏଭ୍ରିୱାନ୍ କଲ୍ ମି ରମେଶ, ନାଁଟା ବଢ଼ିଆ କ୍ୟାଚି ହେଇଛି, ଆଉ ଯେଉଁ ପୋଷ୍ଟର ଡିଜାଇନ୍ ସେଥିରେ ବହୁତ ବଢ଼ିଆ ହେଇଛି, ଆଉ କାହାଣୀ ବହୁତ ବଢ଼ିଆ। ମୁଁ ଜାଣିଛି ଆମ ତ୍ରିପତି ସାହୁଙ୍କୁ, ସେ ମୋର ଆଗରୁ ଫିଲ୍ମ କରିଛନ୍ତି, ସେ ଜଣେ ବଢ଼ିଆ ମେକର, ଆଉ ଫିଲ୍ମଟି ସୁନ୍ଦର ହେବ ଆଉ ବହୁତ ଭଲ। ଏଥିରେ ଆମେ ଏରୋପ୍ଲେନ୍ ମାନେ ହେଲିକପ୍ଟର, ରିଚ୍ କଷ୍ଟ୍ୟୁମ୍, ଆପଣ 10ଟା ଦେଖିବେ ବଡ଼ ଲାମ୍ବୋର୍ଗିନ୍, ଅଡି, ମର୍ସିଡ଼ିଜ୍, ଆମେ ଏଠି ସବୁ ୟୁଜ୍ କରୁଛୁ। ସେ ଗୋଟେ କ୍ଲାସ୍ ମୁଭି ମୁଁ କରୁଛି ଏ ବର୍ଷ। ଆମେ ଆଗରୁ ଫିଲ୍ମ କରିଥିଲୁ ରୋମିଓ ଜୁଲିଏଟ୍ ନେଇକି ବର୍ଷାଙ୍କୁ, ମୁଁ ୱିଦିନ୍ 1 ସେକେଣ୍ଡ ମୁଁ ତାଙ୍କୁ ନେଇ କନଫର୍ମ କଲି, ବିକଜ୍ ଆଇ ଲାଇକ୍ ହର୍, ଇଜ୍ ଏ ରିଏଲି ଗ୍ରେଟ୍ ଷ୍ଟାର୍, ଆଉ ବହୁତ ଭଲ ଜଣେ ଆକ୍ଟ୍ରେସ୍ ସେ। ତ କାହାଣୀ ଜବରଦସ୍ତ, ବହୁତ ବଢ଼ିଆ। ଅଫକୋର୍ସ ସେସା ଆପଣ କହିସାରିଛି, ବିଭିନ୍ନ ଭେରି ଲକ୍ଜୁରିୟସ୍ କାର୍ ୟୁଜ୍ ହେଉଛି, ହେଲିକପ୍ଟର ୟୁଜ୍ ହେଉଛି, ସବୁ ବଡ଼ ଲୋକେସନ୍ସ ୟୁଜ୍ ହେଉଛି, ସେ ଭେରି ବିଗ୍ ପ୍ରୋଜେକ୍ଟ। କୋଭିଡ଼ ଟାଇମ୍ରେ ଆପଣ ମାନେ ବହୁତ ଫିଲ୍ମ ଭେଟି ଦେଇଛନ୍ତି, କିନ୍ତୁ ବହୁତ ଦିନ ହେଲା ବସି ଯାଇଥିଲେ, ପୁଣି ଆଉ ଗୋଟେ ଆସିଛି ବସ୍, ବସ୍ର ଷ୍ଟୋରିଟା ସେମିତି ହେଇଛି, ଷ୍ଟୋରିକି ନେଇକି ବସ୍ ହେଇଛି ନା? ମୁଁ ଜମାରୁ ବସିନି, ଆର ବର୍ଷ ମୋର 7ଟା ଫିଲ୍ମ ରିଲିଜ୍ ହେଇଛି, ମୋର ଆହୁରି ବାକି ଫିଲ୍ମ ଆହୁରି 4ଟା ଅଛି। ଏବେ ରିସେଣ୍ଟଲି ଆଉ ଥରେ ପୁଷ୍କର ଆସୁଛି ମୋର, ବର୍ତ୍ତମାନ ପୁଣି ଆସୁଛି ସବୁ ଲଭ୍ ପାଇଁ, ବହୁତ ଫିଲ୍ମ ମୋର ବାକି ଅଛି ରିଲିଜ୍ ପାଇଁ। ମୁଁ କେବେ ବସେନି, ମୁଁ ଫିଲ୍ମ ଲାଇନ୍କୁ ଭଲ ପାଏ, ଆଇ ରେସ୍ପେକ୍ଟ ଦିସ୍ ଇଣ୍ଡଷ୍ଟ୍ରି, ତ ମୁଁ ଚାହେଁ ସବୁବେଳେ କାମ କରିବା ପାଇଁ। ମୁଁ ଚାହୁଁଛି ଦେଖନ୍ତୁ, ସମସ୍ତେ ଲାଇଫ୍ରେ ସମସ୍ତେ ଭଲ କାମ କରନ୍ତୁ, କେବେ ଲାଇଫ୍ରେ କାହାକୁ କେବେ ଦୁଃଖ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି। ଗୋଟିଏ ଲାଇନ୍ ମୁଁ କହିବି, ମୋ ଲାଇଫ୍ର ଗୋଟିଏ ଫଣ୍ଡା ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଛୋଟ ଭୁଲ କାମ କରିନି, ଆଉ କେବେ କରିବିନି। ମୁଁ କହିବି ସବୁବେଳେ ମୁଁ ଚାହେଁ ମୋ ସମସ୍ତେ ଭଲ, ଏଭ୍ରି ୱାନ୍ ଗୁଡ଼୍ ଫର୍ ମି, ମୋ ପାଇଁ ଖରାପ କେହି ନାହାନ୍ତି। ମୁଁ ଚାହିଁବି ସମସ୍ତେ ଭଲ ରୁହନ୍ତୁ, ଭଗବାନ ନିହାତି ଆପଣ ଭଲ ରଖିବେ। ଫିଲ୍ମର ଲୋକେସନ୍ ସବୁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ରହିବ? ଓଡ଼ିଶାରେ ଅଛି, ଗୀତ ବାହାରେ ହେବ, ସବୁ ଲକ୍ଜୁରିୟସ୍ ଲୋକେସନ୍ସ, ସବୁ ବିଗ୍, ଯେଉଁଠି ଲୋକଙ୍କ ପାଖରେ ଯେଉଁଠି ପହଞ୍ଚି ପାରନ୍ତିନି ଯେଉଁ ଲୋକେସନ୍ସରେ, ସେ ଲୋକେସନ୍ ଆମେ ଟ୍ରାଏ କରିଛୁ, ମୁଁ ବର୍ଷା ମିଶିକି ସେଇ ଲୋକେସନ୍ ଆମେ ପାଇଛୁ, ଆଉ ବଡ଼ ହେବ ସେଥିପାଇଁ। ପ୍ରପର୍ ଓଡ଼ିଶାର କାହାଣୀ, ଆମ ଗୋଟେ ନାରୀ ଉପରେ କାହାଣୀ, ଗୋଟେ ନାରୀ କିପରି ଗୋଟେ ରୁଲ୍ କରୁଛି ଜିନିଷ, ଯେଉଁଟା ଆକ୍ଚୁଆଲି ଏହା ଦରକାର। ଆମେ ଭାବୁଛୁ ଆମେ ପୁରୁଷ ହେଲେ ବଳବାନ, ଜମାରୁ ନୁହଁ, ଆମର ଯେତିକି ଆମେ ଶକ୍ତି ନାରୀର ସେତିକି ଶକ୍ତି, ତ ଦୁଇ ଜଣ ବରାବର ଏକଦମ, ତ ତାକୁ ନେଇ ଗୋଟେ ଫିଲ୍ମଟିଏ। ମୋତେ ଲାଗିଲା ଏଇଭଳିଆ କାହାଣୀ, ଏଇଭଳିଆ କାହାଣୀ ସେ ହିଁ କରିପାରିବେ, ତାଙ୍କରି ହିଁ ଯେଉଁ ରହିବ ରୁଲ୍ସ। ସେ ଗୋଟେ ସିନିୟର ଆକ୍ଟ୍ରେସ୍, ସେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍, ଆଉ ତାଙ୍କର ଅଛି ଗୋଟେ ନିହାତି, ମାନେ ୟୁ କ୍ୟାନ୍ ଇମାଜିନ୍, ଫିଲ୍ମ ଆରମ୍ଭ ହେଇନି ଫୋନ୍ ଆସିଲାଣି ଫୋନ୍, କେବେ ଆପଣ ଫିଲ୍ମ ସାରିବ, କେବେ ଆମେ କିଣିବୁ, ଦ୍ୟାଟ୍ସ ଦ ରେଜଲ୍ଟ। ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।